जीवन भिक्षा चिकित्सा पाई आउ मात्र 40 दिन बाकी अछि हेले अर्थ दाउ साधुचि शेषरे निराश होई आउ निरुपाय होई बापा मा बड़दाण्डरे श्रीजगन्नाथक शरण रे बसिछन्ति। फुलवाणी आंबपड़ा गाँवर 1.5 वर्षर शिशु राजवीर विरल स्पाइनाल मस्कुलार आट्रोफिड्रे पीड़ित तार अस्त्रोप्रचार पाई 15 कोटी टंका दरकार हेले एजाए जोगाड़ हो पारिनी अर्थ विभिन्न स्थान रे साहाज्य सहयोग मागिबा सहित शेषरे जगन्नाथक शरणापन्न होइछन्ति निराश्रय बापामा। सरकार सहयोग करंतु बोली अनुरोध करिबा सहित समस्त को साहाज्य पाई अनुरोध करिछन्ति बापामा। ଆମର 8 ଦିନ ହବ ଆଜିକି ପୁରୀ ଟାଉନ୍ ଆମର ରାଜବୀର ପାଇଁ ପଇସା କଲେକ୍ସନ୍ ଚାଲିଛି। ଯାହା ହଉ ପୁରୀବାସୀଙ୍କର ଦାଦାନ୍ୟ ବି ଆମେ 5 ବର୍ଷ ପୂର୍ବରୁ ଦେଖିଛୁ, କାହିଁକିନା ଆମେ ତ ଯୋଡ଼ା ମୁଣ୍ଡ ପଇସା ପାଇଁ ଆଦାୟ କରିଥିଲୁ। ପୁରୀବାସୀ ବି ଆମକୁ ସହଯୋଗରେ ହାତ ବଢ଼ାଇଥିଲେ, ଏବେ ବି ସହଯୋଗରେ ହାତ ବଢ଼ାଇଛନ୍ତି। ଯାହା ହଉ ଆମର ଅଲରେଡ଼ି ଗୋଟେ ଟିଣ ଭର୍ତ୍ତି ହେଇକି ଆଉ ଗୋଟେ ନେକ୍ସଟ ଟିଣ ପାଇଁ କଲେକ୍ସନ୍ ଚାଲିଛି। ରାଜବୀରର ଏଇ ଅବସ୍ଥାଟା ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ। ଆମେ ପ୍ରଥମେ କ'ଣ କଲୁ ନା ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ ସେଭ୍ ରାଜବୀର ଲଣା। ସେଇଟା ଆମର ଯେଉଁ ଦୈତାପତି ସେବାୟତ ଗ୍ରୁପ୍ ଆଉ ବାକି ରହିଲା ଅନ୍ୟ ସେବାୟତ ଗ୍ରୁପ୍, ଆମେ ସେଥିରେ ପକାଇ ସାରିଲା ପରେ ଆମେ ଦେଖିଲୁ ଯେ ସେଥିରୁ ପାଖାପାଖି ଗୋଟେ ଥର 20,000 ଟଙ୍କା ପାଖାପାଖି କଲେକ୍ସନ୍ ହେଇଥିଲା। ବର୍ତ୍ତମାନ ସେଟା କଲେକ୍ସନ୍ ହେଇଛି ଆଉ ସେଟା କଣ୍ଟିନ୍ୟୁ କରିବ। ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ବସିଛନ୍ତି ରାଜୀବର ପରିବାର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।